ଘରେ ଛଳାଟା ଯାଉଛି ମେଡିକାଲ କହିକି 450 ଟଙ୍କା ଟିକଟ କାଟିକି ଆସିକି ଯୋଉ ଆଗରେ ବଇଛୁ, କଣ ବାଲିଟାକୁ ଅନେଇଛୁ? କାହାକୁ ଅନେଇବା ପାଇଁ ଆସିଛୁ ଏଠି? କାହାକୁ ଦେଖିବାକୁ ଆସିଛୁ? ରାଣୀ ଡ୍ୟାନ୍ସ କରିବାକୁ ଆଇଛି, ଦେଖିବି ସମସ୍ତଙ୍କୁ। ରାଣୀ ଦିଦି ଆଉଛି, ରାଣୀ ଦିଦି ନା ଛେନା ଗୁଡ କଦଳୀ। ଶଳା ତ ଏଇଠି ତ ନିଶା ମହାରଣା ନାଚିବାକୁ ଆଇଛି, ଆଉ ଶଳାଟା ରାନୀ ଦିଦିକି ଦେଖିବାକୁ ଆଇଛି। ବୋକା ଚୋଦା, ଏଇ କଥା କହିକି ଘରୁ ଆସିଛି ଆଜ୍ଞା। ଘରେ ସିଆଡେ ମେଡିକାଲ ଦରକାର ପଡୁଛି ବୋଲି, ତା ସାନ ଭାଇର ଗୁଲ ଉଠୁଛି, ମାନେ ପେଟ କାଟୁଛି ବୋଲି ଶଳାଟା ପଠେଇଛି ମେଡିସିନ ଆଣିବାକୁ। ଇଏ ଶ୍ୱଶୁର ପୁଅ 450 ଟଙ୍କା ଟିକଟ କାଟିକି ଆସି ନିଶା ମହାରଣାର ତତିକି ଅନେଇବା ପାଇଁ। ଶଳାଟା ଦେଖେ, ଦେଖେଇନି, ଦେଖେଇନି, କଣ ଦେଖୁଛୁ? ସାଇଡ ସାଇଡ ଏପଟେ ଦେଖା ଲୋକ। ଇରେ ହେ, ତାକୁ କଣ ପଇସା ପତ୍ର ଦେଲେଣି ସମସ୍ତେ? ଇଏ ଓହୋ, ତା କ୍ଷୀର ପନାରୁ ବୋଧେ କ୍ଷୀର ଦୁଇଁବେ ନା କଣ, ସେଇଥିପାଇଁ ବୋଧେ ପଇସା ଦଉଛନ୍ତି ନା କଣ? ତୁ ଶଳାଟା ଏଇଠି କାହିଁ ଯାଇଥିଲୁ? ମୁଁ ଆଇଥିଲି ତା ଦନା ଦେଖିବାକୁ ଆଇଥିଲୁ। ଘରେ ଛାଡିବୁ ରାଣୀ ଦିଦି। ଶଳା ରୂପ ଭେକ ଦେଖ କଣ ହେଲାଣି। ସେ ଦେଖି ଦେଖି ହଲେଇ ହଲେଇ ତା ରୂପ ଭେକ ଗଲାଣି, ତଥାପି ଆଇଛି ତାର ସେ ସିଜରିଂ ଦିଆ ତତିକି ଦେଖିବା। ସତ ରଖିଆ। ତାପରେ ଆଉ ଗୋଟେ କଥା ଦେଖେ, ଦେଖେ ଦେଖେ, ସେ କେମିତି ନାଚୁଛି ଦେଖେ, ନାଚୁଛି ଦେଖେ। ଇଲୋ ବାପା ଇଲୋ। ବିଶ୍ୱାସ କରେ, ଯଦି ଅନୁ ଚୌଧୁରୀ ଯଦି ନାଚିଥାନ୍ତା ଓଡିଆ ଇଣ୍ଡଷ୍ଟ୍ରିରେ, ଇଣ୍ଡଷ୍ଟ୍ରିର ଯେତିକି ପ୍ରଡ୍ୟୁସର ଡାଇରେକ୍ଟର ଅଛନ୍ତି ସମସ୍ତଙ୍କର ଠିଆ ହେଇକି ରହିଥାନ୍ତା, ମାନେ ଇଣ୍ଡଷ୍ଟ୍ରି ଠିଆ ହେଇକି ରହିଥାନ୍ତା। ଆଜି ଏଇମାନେ ନାଚୁଛନ୍ତି ବୋଲି ଆଜି କେତେ ଭଲ ଅଛି। କିନ୍ତୁ ଆଉ ଗୋଟେ କଥା ଏଇଠି ବଢିଆ କଥାଟି ମୁଁ ତତେ କହୁଛି ଶୁଣି। ଇଏ ଦେଖେ, ଯେତିକି ଲୋକ ଭାଇମାନେ ସବୁ ପଇସା ଦଉଛନ୍ତି, ଏମାନେ ହଉଛନ୍ତି ଆମ ଦେଶର, ଆମ ରାଜ୍ୟର, ଆମ ଜିଲ୍ଲାର ସବୁଠୁ ମହାନ ଆଉ ଭଦ୍ର ବ୍ୟକ୍ତି ମାନେ, ଯୋଉମାନେ କି ଏଇଠି ତାର ଉଛୁଳା ଦେଖିବେ, ତାପରେ ଆସିକି କମେଣ୍ଟରେ ଲେଖିବେ ଏଇଟା ରାଣ୍ଡିଟା, ଏଇଟା ବେଧଟା, ଏଇଟା ବେସିଆଟା ଲେଖିବେ। ଆକ୍ଚୁଆଲି ଏଇ ଲୋକଙ୍କର ଦି ପଟେ ଧାର ଥାଏ, ବୁଝିପାରୁଛୁ ନା ନାଇଁ? ଏଇଠି ଆସିକି ଦେଖିବେ, ଦେଖିବେ, ସୋସିଆଲ ମିଡିଆରେ ଆସିକି କହିବେ, ଏମାନଙ୍କ ସକାଶେ ସମାଜ ନଷ୍ଟ ହଉଛି, ବୁଝିପାରୁଛୁ ନା ନାଇଁ? ତେଣୁ ଏଇଭଳିଆ ଲୋକଙ୍କର ଯେତେବେଳେ ତୁ ଟିକେ ଇଏ ମାନେ ଧୂଳି ପାଇବୁ, ତାକୁ ଆଣିକି ଆସିବୁ ଡେଲି ଘୋରିକି ମୁଣ୍ଡରେ ମୁଣ୍ଡରେ ଲଗେଇ ଆଉ ଇଏରେ ଲଗେଇଲେ ତାର ଲାଭ କଣ ହବ? ସବୁବେଳେ ତୋର ଗୋଟେ ଗୋଟେ ପାୱାର, ଗୋଟେ ତୋର ଟେଇଁ ହେଇକି ରହିବ, ଠିଆ ହେଇକି ରହିବ, ବୁଝିପାରୁଛୁ ନା? ତୋର ଗୋଟେ ଗୋଟେ ଭୋଲ୍ଟେଜ ଆସିବ। ଏଇଭଳିଆ ଲୋକକୁ ତୁ ଗୋଟେ ମୁଣ୍ଡିଆ ମାର, ନମ୍ବ ହେଇକି ମୁଣ୍ଡିଆ ମାର। ଏ ଶଳାଟା ଏତେ ନୁଇଁ ପଡୁଛୁ, ଆଉ କଣ ତୁ ତଳକୁ ମୁଣ୍ଡିଆ, ଶଳା ମୁଣ୍ଡିଆଟା ଛାତିକି ମାରୁନୁ। ବାସ୍, ଏଇଠି ଦେଖେ, ଆଉ ଗୋଟେ ମଉସା ଜଣେ କେମିତି ଚଷମା ପିନ୍ଧିକି ଦେଖେ ପଇସା ଦଉଛନ୍ତି, ଦେଖିଲୁ? ଏଇଭଳିଆ ଜିନିଷ ବା ସିଏ। ହଁ, ଜିନିଷ ସେ ସେ ଜିନିଷ, ସେଥିପାଇଁ ପଇସା ଟିକେ। ବାସ୍, ତୁ ଯାହା ଘରେ ଶଳା ଦେଖିକି ପ୍ରୋଗ୍ରାମ ଭଲ ଲାଗିଲା। ତତେ ଡାକିବା ପାଇଁ ମୁଁ ଯୋଉ ବାହାନାରେ ଆସିଥିଲି, ଦେଖିଦେଲି, ମତେ ଭାରି ଖୁସି ଲାଗିଲା। ହଉ ରହୁଛୁ ଭାଇ, ମାନେ ଆଉ ପୁଣି କେତେବେଳେ ଆସିବୁ, ଆଉ ଗୋଟେ ଭିଡିଓ ନେଇକି ଆଉ। ଯାଉନ, ଆହୁରି ଅନେଇଛି ତାର, ଆଉ କଣ ଆସିବ ଦେଖିବା। ମନେ